ଆପଣ କେଉଁଠୁ ଆସିଛନ୍ତି? କେଉଁଝର ଜିଲ୍ଲା ହଦଗଡ଼ରୁ ଆସିଛି। ହଦଗଡ଼ରୁ ଆସିଛନ୍ତି, ହାଟଡ଼ି ବ୍ଲକ। ହାଟଡ଼ି ବ୍ଲକ। ଆଚ୍ଛା, ଆପଣଙ୍କ ପିଲାର କ'ଣ ହେଇଥିଲା? ତାର ଜନ୍ମରୁ ଆଜମା ମାନେ ଯେଉଁ ଶ୍ୱାସ, ଆଚ୍ଛା ତାକୁ ବହୁତ ମେଡ଼ିକାଲ ମୁଁ ବୁଲେଇଛି। ଆଚ୍ଛା, ଆଉ ଟିକେ ଜୋର କୁହନ୍ତୁ। ମେଡ଼ିକାଲ ବହୁତ ମେଡ଼ିକାଲ ମୁଁ ତାକୁ କଟକ ପର୍ଯ୍ୟନ୍ତ ବି ଶିଶୁ ଭବନ ବି ଆଡ଼ମିସନ୍ କରିଛି, ଭଦ୍ରକରେ ବି ଆଡ଼ମିସନ୍ କରିଛି। ଆଚ୍ଛା, ତାପରେ ଯେତେବେଳେ ଆମେ ଶୁଣିବାକୁ ପାଇନୁ ଯେ ଏଇଠି ଆୟୁର୍ବେଦିକର ପିଲା ଭଲ ହେଉଛନ୍ତି, ମୁଁ 3 ଥର ଆପଣଙ୍କ ପାଖକୁ ଧରିକି ଆସିଛି। 3 ଥର ପରେ ମେଡ଼ିସିନ ଖାଇଲା ପରେ ତାର ଆଜି ପର୍ଯ୍ୟନ୍ତ ଆଉ ନାହିଁ। ଆପଣ କେତେ ବର୍ଷ ତଳୁ ଖାଇଥିଲେ? ସେ 2011-12 ମସିହା ହେବ ଆସିଥିଲି। ଆଚ୍ଛା, 12 ମସିହାରୁ ଏପର୍ଯ୍ୟନ୍ତ ତାର ନାହିଁ? ତାର ଆଉ ନାହିଁ। ଆଚ୍ଛା, ଆପଣ ଆଜି ଯେ ଆସିଛନ୍ତି କ'ଣ ପାଇଁ ଆସିଛନ୍ତି? ମୁଁ ଘର ପାଖରୁ ଆଉ 2 ଜଣ ଭାଇ ଭଉଣୀକୁ ଧରିକି ଆସିଛି, ତାଙ୍କର ବି ସେଇ ପେସେଣ୍ଟ ପ୍ରୋବ୍ଲେମ୍ ଅଛି। ଆଜ୍ଞା। ଆଚ୍ଛା, ହଉ। ଆପଣ ଭାବୁଛନ୍ତି କ'ଣ ଏଥିରେ ଭଲ ହେଇଯାଉଛି? ମୋର ତ ବିଶ୍ୱାସ ପୁରା, ଆଉ ସେଦିନଠୁ ମୁଁ ମେଡ଼ିକାଲ କ'ଣ ଦେଖିନାହିଁ ଆପଣଙ୍କ ମେଡ଼ିସିନ ଖାଇଲା ପରେ। ଖାଲି ଯାହା ସେମିତି ଟିକେ ଛିଙ୍କ ହେଉଛି, ସେ ଖାଲି ସେଟ୍ରିଜିନ୍ ଗୋଟେ ଖାଇଦେଲେ କ୍ଲିୟର। ଆଉ କିଛି ପ୍ରୋବ୍ଲେମ୍ ନାହିଁ? ବୋହିବାର ନାହିଁ, ଧଇଁ ସଇଁ ହେବାର ନାହିଁ। 12 ମସିହାରୁ ଏପର୍ଯ୍ୟନ୍ତ କିଛି ନାହିଁ? ବର୍ଷ କିଛି ଏପର୍ଯ୍ୟନ୍ତ ବି କିଛି ନାହିଁ। ଆଚ୍ଛା ଆଚ୍ଛା, ଏ 2 ଜଣ ଆସିଛନ୍ତି ଆପଣଙ୍କ ସାଙ୍ଗରେ? ଆଜ୍ଞା, ନୂଆ ମେଡ଼ିସିନ ନେବେ? ନୂଆ ମେଡ଼ିସିନ ନେବେ। ଆଉ ବାପା ବି ଆସିଛନ୍ତି ପ୍ରାୟ? ଆଜ୍ଞା। ଆପଣ ହଁ କୁହନ୍ତୁ, ଆପଣଙ୍କ କଥା କିଛି କୁହନ୍ତୁ। ଇଏ ସାରେ ଶ୍ୱାସ ଯେ ଥଣ୍ଡା ହୁଏ ଏମିତି ପେଲି ହୁଏ। ଆଚ୍ଛା, ପେଲି ହୁଏ କମେ ଇଏ ଟିକେ ଶ୍ୱାସ ପେସେଣ୍ଟ ତ, ସେଇଥିପାଇଁ ତାକୁ ଧରିକି ପଳେଇ ଏକୁ ବି ଥଣ୍ଡାଟା ନାଗି ରହୁଛି। ଆଚ୍ଛା ଛାଡ଼ୁଛି ହେଉଛି ଆଚ୍ଛା, ଇଏ ପେଲି ହେଉନି। ଇଏ ଥଣ୍ଡା ଫଣ୍ଡା ପେଲି ହେବନି, ଚେକ୍ କରିକି ନେଇଯିବ ଏକାଥରେ ମେଡ଼ିସିନ। ଆଉ ସିଏ ସାର୍ କଲେଜ ପଢ଼ୁଛି ନା, ପଳେଇବ। ହଁ ପଳେଇବ। ଆଚ୍ଛା ଭୁବନେଶ୍ୱର ପଳେଇବ। ଆଚ୍ଛା, ଯାହା ସାର୍ ଦେବେ ଏକାଥରେ କରିଦେବେ। ଆଉ ହଉ ଠିକ୍ ଅଛି। ଏକୁ କଣ୍ଟିନ୍ୟୁ ଦେଇଦେବେ, ତାକୁ କଣ୍ଟିନ୍ୟୁ ଦେବେ, ଏ ଜିନିଷ ଆଉ। ଆଚ୍ଛା, ଦୂର ହେଉଛି ତ? ସାର୍ ଦୂର ହେଉଛି ତ, ଆଜ୍ଞା, ଭରସା ଅଛି ତ ଏ ଜାଗାରେ। ସେଇଟା ହେଉଛି କଥା। ଆଉ ଥରେ ମୁଁ ଆସିଥାନ୍ତି, ସିଏ ସାର୍ ମେଡ଼ିକାଲ ନା, ସିଏ ତାର ଭୁବନେଶ୍ୱର ପଡ଼ୁଛି। ଆଚ୍ଛା ଆଉ ସମୟ ହବ ନା, ଆମ ପୁତୁରାଟା ଇଏ ଆମ ପୁତୁରା ଆଚ୍ଛା ଆଚ୍ଛା, ଭାଇ ପୁଅ। ହଁ ତାଙ୍କର ଭଲ ହେଲା ବୋଲି ଆପଣ ଆସିଛନ୍ତି? ହଁ ସାର୍, ଶୁଣେ ଆସିଛୁ ଆଉ। ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି।